ବିଜେଡିର ଗଡ଼ ଭାବେ ପରିଗଣିତ ଗୋପାଳପୁରରେ ଏଥର କିଏ ହାତେଇବ ବିଜେଡି ଟିକେଟ୍? ନିର୍ବାଚନ ମଣ୍ଡଳୀରେ ଖୋଦ୍ ବିଧାୟକଙ୍କୁ ଯେମିତି ବ୍ୟବହାର କରାଗଲା, ଲୋକପ୍ରତିନିଧି ଭାବେ ତାଙ୍କ ଉପରେ ଯେମିତି ଅଣ୍ଡାମାଡ଼ ହେଲା, ନିଜ ନିର୍ବାଚନ ମଣ୍ଡଳୀକୁ ଯିବାକୁ ଦିଆଗଲା ନାହିଁ। ତାଙ୍କ ଗାଡ଼ି ଉପରେ ଭଡ଼ାଟିଆ ବିଜେଡି କର୍ମୀମାନେ ଯେମିତି ତାଣ୍ଡବ କଲେ, ତାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ଗୋପାଳପୁରରେ ପ୍ରଶାସନ ହିଁ ଛଦ୍ମ ମୁଖା ତଳେ ଏଭଳି ନାଟ ତାମସା ଆରମ୍ଭ କରିଛି। ଏସବୁ ଭିତରେ ବର୍ତ୍ତମାନର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଏବେ ସଂଘ ଦଳରେ ଟିକେଟ୍ ପାଇଁ ଆରମ୍ଭ ହୋଇସାରିଛି କ୍ୟାଚ୍ ଫାଇଟ୍। ଏକଦା କଂଗ୍ରେସର ଗଡ଼ ଭାବେ ପରିଚିତ ଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିନେଇଥିଲା ବିଜୁ ଜନତା ଦଳ। ବିଧାୟକ ହୋଇଥିଲେ ଡକ୍ଟର ପ୍ରଦୀପ କୁମାର ପାଣିଘାଇ। ପରବର୍ତ୍ତୀ ସମୟରେ ଦଳରୁ ବହିଷ୍କାର ହେବା ପରେ ଆଗାମୀ ସାଧାରଣ ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଣିପାଗ କେଉଁ ଦିଗ ଗତି କରୁଛି ତାହା ରହିବ ସମସ୍ତଙ୍କ ନଜର। ପ୍ରଥମେ ପ୍ରଦୀପ ବିଜେଡିରୁ ବିଦା ହେବା ପରେ ମୁଖ୍ୟମନ୍ତ୍ରୀ ନିଜେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିବା କଥା କହି ବାଜା ବଜାଇଥିଲା ବିଜେଡି। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀ ଗୋପାଳପୁରର ଦାୟିତ୍ୱ ଦେଇଥିବା କହି ନିଜର ପତିଆରା ଜାହିର କରିବାର ଉଦ୍ୟମ ଆରମ୍ଭ କରିଛନ୍ତି ଗୋପବନ୍ଧୁ ଦାସ। ଏମିତି ଜଣେ ପ୍ରଶାସକ ହୋଇ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ସହ ରାଜନେତା ଭଳି ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। ଅନ୍ୟପଟେ ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଗୋପାଳପୁରରେ ଆକ୍ଟିଭ୍ ହୋଇଛନ୍ତି। ସେପଟେ ଏବେ ଏବେ ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ଗୋପାଳପୁରରୁ ବିଜେଡି ଟିକେଟ୍ ଏଥର କିଏ ପାଇବ ତାକୁ ନେଇ ସଂଘ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାଛକି। ଏପଟେ ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗାଁ ଗାଁ ବୁଲି ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯାହା ବିଜେଡିର ଟେନସନକୁ ଆହୁରି ବଢ଼ାଇଛି। ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଗଞ୍ଜାମ ଦାୟିତ୍ୱରେ ଥିବାରୁ ପ୍ରଦୀପ ବିଜେଡିର ସବୁ ଖବର ଜାଣିଛନ୍ତି। ତେଣୁ ବିଜେଡିର ଖେଳ ବିଗାଡ଼ିବା ପାଇଁ ପ୍ରଦୀପ ହିଁ ଏକମାତ୍ର କାଫି ବୋଲି ଆଲୋଚନା ହେଲାଣି। ଏ ଯେଉଁ ମେଜର ଇସ୍ୟୁସ୍ ଅଛି, ଫୁଡ୍ କ୍ରାଇସିସ୍, ୱାଟର କ୍ରାଇସିସ୍, ହେଲ୍ଥ କ୍ରାଇସିସ୍ ଯାହା ରହିଛି, ଯେଉଁ ପଲିସି ଯାହା ଅଛି, ପଲିସି ଲ୍ୟାକୁନାସ୍ ଯାହା ବୋଟଲ୍ ନେକ୍ ଅଛି, ତାକୁ ଆଡ୍ରେସ୍ କରିବା, ତଥା ଯେଉଁ ହ୍ୟାପିନେସ୍ ଆଣ୍ଡ ଆମର ହ୍ୟାପିନେସ୍ ଆଣ୍ଡ ସାଟିସ୍ଫ୍ୟାକ୍ସନ୍ ଇଣ୍ଡିକେଟର୍ସ ଯେଉଁଟା ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି, ଆମର ଓଡ଼ିଶାରେ ଲୋକଙ୍କର ହ୍ୟାପିନେସ୍ଟା ବହୁତ କମ୍। ତେଣୁ ବର୍ତ୍ତମାନ ଏବେ ସମସ୍ତେ ନିଜେ ଲୋକମାନେ ବୁଝିଲେ ଯେ ଏଇ ଯେଉଁ ସେ ଯେଉଁ କିଛି କାମ କଲେନି ମାନବକୁ ନବୀନ ପଟ୍ଟନାୟକ, ସେ ନିଜେ ଦାୟିତ୍ୱ ଦେଲେ ଲୋକମାନଙ୍କର ମାନବ ଭରସା ଅଛି। ସେଇଠି ପୁଣି ଯଦି ନିର୍ବାଚନ ହେବ, ଯାହାକୁ ସେ ବିଧାୟକ ପଦ ଆଶା ବହୁତ ଆଶା ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଯାହାକୁ ଦେବେ ବିଜେଡି ନିଶ୍ଚୟ ଜିଣିବ ଏଥିରେ ଆଦର୍ଶ। ବିଜେଡିର ଗୁଳିଆ ରାଜନୀତି ବିଜେପିର ବିଭୂତି ଭୂଷଣ ଜେନାଙ୍କୁ ଏଥର ବେଶ ସୁହାଇପାରେ। ଗତ ନିର୍ବାଚନରେ ସେ କମ୍ ଭୋଟ୍ ବ୍ୟବଧାନରେ ୱିନିଂ ଲାଇନ୍ କ୍ରସ୍ କରିପାରିନଥିବାରୁ ଏଥର ପୁରା ଦମଖମ୍ ଲଗାଇଛନ୍ତି। ଏବେଠାରୁ ଷ୍ଟ୍ରାଟେଜି ଆପଣାଇ ବିଜେପି ଗୋପାଳପୁର ଅକ୍ତିଆରର ମସୁଧା କରିଥିବା କହିଛନ୍ତି ବିଭୂତି। ଇଏ ବିଜୁ ଜନତା ଦଳର ନେତା କନ୍ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଟିକେ ଚର୍ଚ୍ଚିତ କରିଦେଇଛି। ଏଇଠି ଯେତେବେଳେ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରୁଛନ୍ତି, କିଏ 2024 ମଙ୍ଗ ଧରିବ, କିଏ ଧରିବ, କିଏ ଧରିବ, ଏ ଯେଉଁ ସେମାନଙ୍କ ଭିତରେ କନ୍ଦଳ ସବୁବେଳେ ସେମାନଙ୍କ କର୍ମୀ ପାଖରେ ଏବଂ ଲୋକଙ୍କ ପାଖରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଥାର୍ଡ଼ ଫ୍ଲୋର୍ର ପ୍ରେସର୍ ଦେଇକରି, ଚାପ ପ୍ରୟୋଗ କରିକିରି ଏଇଠାରେ କାର୍ଯ୍ୟରତ BDO, ତହସିଲଦାର ଏବଂ ଥାନା ବାବୁ, IAC ସମସ୍ତଙ୍କୁ ଚାପ ପ୍ରୟୋଗ ସୃଷ୍ଟି କରି ଯେଉଁଭଳି ଭାବେ ବିଜୁ ଜନତା ଦଳ ସପକ୍ଷରେ କାମ କରିବାକୁ ବାଧ୍ୟବାଧ୍ୟତା କରାଯାଉଛି, ସେଇଟା ଲୋକମାନଙ୍କ ମନରେ ବଡ଼ ଆଲୋଡ଼ନ ସୃଷ୍ଟି କରୁଛି। ସେପଟେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଏସ୍ ଧର୍ମରାଜ ରେଡ୍ଡି ଏବେ BJD, ତେଣୁ କଂଗ୍ରେସ ଏଥର ପୁଣି ଥରେ ଅମାନତ ବଞ୍ଚାଇବା ପାଇଁ ସଂଘର୍ଷ କରିବାର ଆଶଙ୍କା।
जेहेतु कि विजु जनता दल एटी संपूर्ण भाव खंड खंड एवं किए तक प्रार्थी हे आगामी निर्वाचन से बर्तमान छकापंजा चली स्टैंडिंग एमएलए प्रदीप पाणिग्रही दल रु विताड़ित बर्तमान निर्वाचन हारिवार भय घारी कांग्रेस तार रणनीति के आगे नहीं पांड्या होती आम मान जन चाकर आमर करदाता पैसा दरवा ना जन से भृत्य भृत्य को ये अधिकार दे किए बर्तमान पाड़ी पड़ी आमर तर गोली पाणी निश्चित भाव में आम फायदा नबु ये दृढ़ विश्वास मोर रही प्रदीप पाणिग्रही आपणकर पार्टी विताड़ित कलापर जनविरोधी आख्या देकर विताड़ित कलापर एम ए बिजेडी वाला आगा ताको जीरो रो हीरो कर दे गोपालपुर कैमरामैन सत्य साहू और शुभेन्दु साहू का सह विस्मय प्रधान और पीतांबर नाहक अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।